ଫାଇନାଲି ମୋର ଆଜି ଏତେ ଦିନର ସ୍ୱପ୍ନ ପୂରଣ ହେଇଛି। ମୁଁ ଆଜି ବହୁତ ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ସାରିଲା ପରେ ପ୍ରଥମ କାମ ହେଉଛି ଘର କ୍ଲିନ୍ କରିବା। ଏଠି ଆସିଗଲି ଘର କ୍ଲିନ୍ କରିବା ପାଇଁ। ସବୁ ଘର ଭଲସେ କ୍ଲିନ୍ କରିସାରିଲା ପରେ ଚାଲିଲି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ମୋର ସକାଳର ଚିନ୍ତା ଥାଏ, ଜଳଖିଆରେ ଆଜି କ'ଣ ବନେଇବି? ଆଜି ଟିକେ ବନେଇ ଦେଉଛି ଦେଶୀ ପିଜ୍ଜା। ଆପଣମାନେ ଭାବୁଥିବେ ତ ଚକୁଳି ପିଠା ବନାଉଛି, ପିଜ୍ଜା କ'ଣ କହୁଛି? ହଁ ଆଜ୍ଞା, ଏଇଟା ମୋ ଷ୍ଟାଇଲରେ ଦେଶୀ ପିଜ୍ଜା। ୟାର ଟେଷ୍ଟ ପୁରା ଏ ୱାନ୍ ଥାଏ। ଯେତେବେଳେ ବି ସୋଦୁଅ ବଟା ହୁଏ ନା, ମୁଁ ଏମିତି ହିଁ କରେ। ୟାର ଟେଷ୍ଟ ବହୁତ ଭଲ ଥାଏ। ତାପରେ ଚାଲି ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ଯେହେତୁ ଦିଦି ଘରୁ ବହୁତ ସାରା ଆମ୍ବ ଆସିଥିଲା, ସେଥିରେ ମୁଁ ଏମିତି ଟିକେ ଜୁସ୍ ବନେଇଥିଲି। ବହୁତ ଟେଷ୍ଟି ବି ଲାଗୁଥିଲା। ତାପରେ ଚାଲି ଛାତ ଉପରକୁ ଚୁଲିରେ ଭାତ ବସାଇବା ପାଇଁ। ଚୁଲିରେ ଏଠି ଭାତ ହେଇସାରିଲା ପରେ ତଳକୁ ଆସିଗଲି ଏଠି ସୋୟାବିନ୍ ଆଳୁ ତରକାରୀ ବନେଇବା ପାଇଁ, କାରଣ ବହୁତ ଦିନ ହେଲାଣି ମୁଁ ସୋୟାବିନ୍ ଖାଇନଥିଲି। ଆଉ ମୋର ଆଜି ବହୁତ ଇଚ୍ଛା ଥିଲା କି ମୁଁ ଆଜି ଟିକେ ସୋୟାବିନ୍ ଆଳୁ ଝୋଳ ବନେଇବି। ଆଉ ଝୋଳଟା ବହୁତ ଟେଷ୍ଟି ବି ହେଇଥିଲା। ତାପରେ ଏତେ ଦିନର ସ୍ୱପ୍ନ ମୋର ପୂରଣ ହେଇଗଲା, ମାନେ ଏସି। ଫାଇନାଲି ଆଜି ମୁଁ ଏସି ଘରକୁ ଆଣିଛି। ମୋ ନିଜ ଇନକମ୍ରେ ମୁଁ କିଛି ଆଣିଛି। ମୁଁ ଆଜି ବହୁତ ଖୁସି। ଏଠି ଦେଖନ୍ତୁ, ଏସି ଆସିକି ପହଞ୍ଚିଗଲା। ଏଠି ଅନବକ୍ସିଂ ବି ହେଉଛି। ଫାଇନାଲି ଭାଇମାନେ ବି ଫିଟିଂ କରିଦେଲେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଚିଲ୍ ବି ହେଉଛି ରୁମ୍। ତାପରେ ମୁଁ କିଛି ନ୍ୟାନୋ ଲାଇଟ୍ ଆଣିଥିଲି, ସେସବୁକି ଟିକେ ଡେକୋରେସନ୍ କରିଦେଇଥିଲି। ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ, ମୋ ଘରର ସଜେଇବା ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ଘର ସଜେଇବା ପାଇଁ ବହୁତ ଭଲ ଲାଗେ। ତାପରେ ମୋର କିଛି ମିଶୋରୁ ପାର୍ସଲ୍ ଆସିଯାଇଥିଲା। ଏମିତି କହିବାକୁ ଗଲେ ମୋର ସବୁଦିନ ପାର୍ସଲ୍ ଥାଏ। ଆଉ ଏତେ ଦିନ ହେଲା ଭିଡ଼ିଓ ବି ନ ଆସିବାର କାରଣ ହେଉଛି ମୋର ଭିଡ଼ିଓ ଷ୍ଟାଣ୍ଡଟି ଭାଙ୍ଗି ଯାଇଥିଲା। ଫାଇନାଲି ଆଜି ଗୋଟେ ବହୁତ ସୁନ୍ଦର ସା ଭିଡ଼ିଓ ଷ୍ଟାଣ୍ଡ ବି ଆସିଯାଇଛି। ଆଉ ଏଇଟା ବି 4-5 ଫୁଟ ଉଞ୍ଚା ବି ହେଇପାରୁଛି ଏ ଷ୍ଟାଣ୍ଡଟା। ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ବି ଦେଖେଇ ଦେଉଛି। ତାପରେ ଆସିଥିଲା କିଛି ଡୋର୍ ସ୍କ୍ରିନ୍, ମାନେ ୱିଣ୍ଡୋ ସ୍କ୍ରିନ୍ ବି ମୁଁ ଆଣିଦେଇଥିଲି। Same to same door screen ବି ଆଣିଦେଲି। ତାପରେ କିଛି ଭିଡ଼ିଓ ନ ବନେଇକି ସନ୍ଧ୍ୟାବେଳେ ଡାଇରେକ୍ଟ ମୁଁ ମନ୍ଦିରକୁ ଯାଇଥିଲି ହେରି। ଆଉ ଏଠି ଟିକେ ହଂସମାନଙ୍କୁ ଖାଇବାକୁ ଦେଉଛି। ଜୟ ଜଗନ୍ନାଥ।